କବି ସୂଚନଗର ବୁଢ଼ାମ୍ବ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବି ସୂଚନଗର ବ୍ଲକ ବୁଢ଼ାମ୍ବ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହଠାରେ ଆଜି ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବୁଢ଼ାମ୍ବ ଗ୍ରାମ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ଉନ୍ନତିକରଣ ସକାଶେ ଆଲୋଚନା ହୋଇଥିବା ବେଳେ ସରକାରଙ୍କ ଯୋଜନା ସଫଳତା ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ବୁଢ଼ାମ୍ବ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଜତା ପଣ୍ଡା ଓ ସରପଞ୍ଚ ପ୍ରତିନିଧି ଜ୍ୟୋତି ପ୍ରସାଦ ପଣ୍ଡା ଯୋଗ ଦେଇଥିବା ବେଳେ ବିଭିନ୍ନ ୱାର୍ଡର ୱାର୍ଡ ମେମ୍ବରମାନେ ମଧ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ କେଟିଭି।